ଅନ୍ଧବିଶ୍ୱାସ ଅନ୍ଧଗଳିରୁ ମୁକୁଳି ପାରିନି ମଣିଷ। ମୟୂରଭଞ୍ଜରେ ରୋଗ ଭଲ କରିବାକୁ ମାସକର ଶିଶୁ କନ୍ୟାକୁ ଚେଙ୍କ ଚେଙ୍କ ଦିଆଯାଇଥିବା ନେଇ ସ୍ୱୀକାର କଲେ ଶିଶୁର ବାପା। ମୟୂରଭଞ୍ଜ ଖୁଣ୍ଟା ଥାନା ଟିକରପଡ଼ା ଗାଁର ମୋଚିରା ମୁର୍ମୁଙ୍କର ଏହି ଶିଶୁ କନ୍ୟା ଜନ୍ମ ହେବା ପରେ ପେଟରେ କଳାଦାଗ ରହିଥିଲା। ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି ଯେ ପେଟରେ କଳାଦାଗ ଥିଲେ ଆଗକୁ ପେଟ ରୋଗ ହେବ, ସେଥିପାଇଁ ମୋଚିରାମ ନିଜର ଏକ ମାସର ଶିଶୁକନ୍ୟା ପେଟରେ ଚେଙ୍କ ଦେଇଥିଲେ। ତେବେ ଶିଶୁକନ୍ୟାକୁ ଥଣ୍ଡା ଜ୍ୱର ହେବାରୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଚେଙ୍କଟା ହେଉଛି ଆମର ଯେଉଁ ତା ପେଟରେ କଳାଦାଗ ଥିଲା, କଳାଦାଗ ବୋଲେ ଶିର ଯେଉଁ କଳା ଶିର ସେଇକା ତାର ପ୍ରସାଦ ପଡ଼ି ଯାଇଛି ନା ଖଞ୍ଜା ତାର ଅଛି ସେଇକା ତାର ଭବିଷ୍ୟତ ପେଟ ଫେଟ ବଥା ନ ହଉ ସେଇପାଇଁ ଚେଙ୍କ ଦିଆ ହେଇଥିଲା। ତ ମନେ ନାହିଁ ତିନିଟା କି ଚାରିଟା ଭିତରେ ହେଇଥିବ ଆଉ। ଏବେ ଆଣିଥିଲେ ଥଣ୍ଡା କାଶ ହେଉଥିଲା ଆଗରୁ ହେଉଥିଲା, ଆଗରୁ ବି ହେଉଛି ଏବେ ବି ହେଉଥିବ ଆଉ। ସମସ୍ତଙ୍କ ଘର କିଏ କିଏ କାହାକୁ ଦେଖୁଛି ଆଉ। ଶିଶୁକନ୍ୟାକୁ 10 ଦିନ ତଳେ ଚେଙ୍କ ଦିଆଯାଇଥିବା ମାନିଛନ୍ତି ପରିବାର। ରାଜ୍ୟର ବିଭିନ୍ନ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରେ ଏବେ ବି ଅନ୍ଧବିଶ୍ୱାସରୁ ମୁକୁଳି ପାରୁନି ମଣିଷ। ରୋଗ ହେଲେ ହସ୍ପିଟାଲ ଯିବା ବଦଳରେ ଗୁଣିଆ ଓ ଗାଁ ଲୋକଙ୍କ କଥାରେ ପଡ଼ି ଦେଉଛନ୍ତି ଚେଙ୍କ। ଅନେକ ସମୟରେ ଗୁରୁତର ଅବସ୍ଥାରେ କେଉଁଠି ଶିଶୁଙ୍କ ମୃତ୍ୟୁ ହୋଇଛି ତ ଅନେକ ମରଣ ମୁହୁରୁ ଫେରିଛନ୍ତି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଜନିଙ୍କ ରିପୋର୍ଟ।